ବଲିଉଡ଼ର ସବୁଠାରୁ ଦମଦାର ଅଭିନେତା ସୋନୁ ସୁଦଙ୍କୁ ସ୍ୱତନ୍ତ୍ର ସମ୍ମାନ। ଅଭିନେତାଙ୍କ ନାମରେ ତିଆରି ଭାରତର ସବୁଠାରୁ ବଡ଼ ଖାଇବା ପ୍ଲେଟ। ଭାରତର ସବୁଠୁ ବଡ଼ ଖାଇବା ଥାଳିର ନାଁ ସୋନୁ ସୁଦଙ୍କ ନାମରେ ରଖାଯାଇଛି। ଏହି କାରଣରୁ ସୋନୁଙ୍କର ନାଁ ପୁଣି ଥରେ ଆଲୋଚନାର ବିଷୟ ପାଲଟିଛି। ଏହି ସୂଚନା ନିଜେ ସୋନୁ ନିଜର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫଟୋ ସେୟାର କରିଛନ୍ତି। ଏହି ସବୁ ଫଟୋରେ ଆପଣ ଦେଖିପାରିବେ କି ସୋନୁ ସୁଦ ଏକ ବହୁତ ବଡ଼ ବିରିୟାନୀରେ ଭରା ଥାଳି ପାଖରେ ଠିଆ ହୋଇଛନ୍ତି। ସୋନୁ ଏହି ଫଟୋଗୁଡ଼ିକର କ୍ୟାପସନରେ ଲେଖିଛନ୍ତି କି ଭାରତର ସବୁଠାରୁ ବଡ଼ ଖାଇବା ଥାଳିର ନାମ ଏବେ ମୋ ନାଁ ସୋନୁ ସୁଦରେ ରଖାଯାଇଛି। ଜଣେ ଶାକାହାରୀ ବ୍ୟକ୍ତି ଯିଏ ବହୁତ କମ୍ ଖାଏ ତାର ନାଁରେ 20 ଜଣ ଲୋକଙ୍କ ଥାଳି କେମିତି ହୋଇପାରେ? ତେବେ ଭାରତର ସବୁଠୁ ବଡ଼ ଖାଇବା ଥାଳିର ସମ୍ମାନ ଜିସ୍ମତ ଆର୍ବିକ ମଣ୍ଡି ରେଷ୍ଟୁରାଣ୍ଟ ପକ୍ଷରୁ ଦିଆଯାଇଛି। ଏହାର ସୂଚନା ବି ସୋନୁ ଏହି ଫଟୋ ସହ ସେୟାର କରିଛନ୍ତି। ତେବେ ବଲିଉଡ଼ର ସବୁଠାରୁ ଦମଦାର ଅଭିନେତାଙ୍କ ମଧ୍ୟରେ ଜଣେ ସୋନୁ ସୁଦଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ଫିଲ୍ମ ସହ ଅଫ୍ସ୍କ୍ରିନ୍ରେ ବି ସୋନୁ ସୁଦ ନିଜର ସହୃଦୟତାରେ ପ୍ରଶଂସକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ସୋନୁ ସୁଦଙ୍କ ନାମ ଚର୍ଚ୍ଚାରେ ଥାଏ। କରୋନା ମହାମାରୀ ସମୟରୁ ନେଇ ଆଜି ଯାଏ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରିବା କାରଣରୁ ସୋନୁ ସର୍ବଦା ଲାଇମ୍ ଲାଇଟ୍ରେ ରହିଥାନ୍ତି। ରିପୋର୍ଟ ପ୍ରତିଦିନ ଟିଭି।